ଆଜି ଏମିତି ଘଟିବ ବୋଲି ମୁଁ ଜମା ଜାଣିନଥିଲି। ତ ହାଏ ସାଙ୍ଗମାନେ, ଆଜି ଥିଲା ଆମର କିଶୋରୀ ମେଳା, ଯେଉଁଥିପାଇଁ ଆମେମାନେ ଆସି ପହଞ୍ଚି ଯାଇଥିଲୁ ସ୍କୁଲରେ। ଯେହେତୁ ସ୍କୁଲ ଆଉ ଅଙ୍ଗନବାଡ଼ି ଆମର ଗୋଟେ କ୍ୟାମ୍ପସରେ, ତ ଏଠିକି ଆସିବା ପାଇଁ ମୋତେ ବହୁତ ଭଲ ଲାଗେ। ସ୍କୁଲ ଆସି ଆପଣମାନଙ୍କୁ ମୁଁ ଆମ ସ୍କୁଲ ବୁଲେଇବିନି, ଏମିତି ହେବ ନା କ'ଣ? ତ ଚାଲନ୍ତୁ ଦେଖନ୍ତୁ। ଏପଟେ ସବୁ ହେଉଛି ଆମର କ୍ଲାସ୍ ରୁମ୍ ଗୁଡ଼ାକ, ଯେଉଁଠି ଆମେ ଘଣ୍ଟା ଦେଖି ଦେଖି ହିଁ ଟାଇମ୍ ଗୁଡ଼ାକ ଶେଷ କରିଥାଉ, କେମିତି ସ୍କୁଲ ଛୁଟି ହେବ, ଆମେମାନେ ଘରକୁ ଯିବୁ। ଆଉ ସ୍କୁଲରେ ସେ ଯେଉଁ ସାଙ୍ଗସାଥି, ମଜାମସ୍ତି, ଝଗଡ଼ା, ମାଡ଼ପିଟ, ତା ସାଙ୍ଗେ ଆଚାର, ଖଟା ଏସବୁ ନେଇକି ସ୍କୁଲରେ ଖାଇବା, ତାର ମଜା ହିଁ କିଛି ଅଲଗା। ମ୍ୟାଡ଼ାମ୍ ଆଉ ସାର୍ଙ୍କ ଠାରୁ ଗାଳି ଖାଇ ତଥାପି ହସିବା, ସିଏ ସବୁ ପୁରା ଅଲଗା ପ୍ରକାର ଫିଲିଂ। ତ ଏପଟରେ ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଗ୍ରାଉଣ୍ଡ ଦେଖାଉଛି। ଏଇଟା ହେଉଛି ଆମ ପ୍ଲେଗ୍ରାଉଣ୍ଡ, ଯେଉଁଠି ଆମେ ବହୁତ ଉତ୍ପାତ ହେଇଛୁ, ବହୁତ ଖଣ୍ଡିଆ ଖାବରା ବି ହେଇଛୁ, ତଥାପି ଖେଳ କେବେ ବନ୍ଦ ହେଇନି। ତ ଏଠି ଗୋଟେ ସାଙ୍ଗଟା ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତ ଏପଟେ ଆମର ତିନିଟି ବତକ ଅଛି, ନାହାନ୍ତି, ଉଡ଼ି ପଳେଇଛନ୍ତି, ଆଉ ଜଣେ ହିଁ ଅଛି। ଠିକ୍ ସେମିତି ସ୍କୁଲ ଲାଇଫ୍ ଶେଷ ହେଲା ପରେ ଆମେମାନେ ଏକା ହେଇଯାଉ, ସମସ୍ତେ ଯିଏ ଯୁଆଡ଼େ ପଳାନ୍ତି। ତାପରେ ଆମର ମେନ୍ ପଏଣ୍ଟକୁ ଆମେ ପଳେଇ ଆସିଲୁ, ଯେଉଁଥିପାଇଁ ଆମେ ସ୍କୁଲ ଆସିଥିଲୁ। ଏଠି ଆମର ଡ୍ୟାନ୍ସ ଆଉ ସଙ୍ଗ୍ ହେଲା, ସେପଟେ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ହେଉଛି। ଦେଖନ୍ତୁ, ରଙ୍ଗୋଲି ପ୍ରତିଯୋଗିତା ପରେ ଆମର ଏଠି ପ୍ରାଇଜ୍ ଦିଆହେଲା। ତାପରେ ପ୍ରାଇଜ୍ ନେଲା ପରେ ଟିକେ ଖୁସି ଲାଗିଲା। ଏପଟେ ଆମ ଦିଦିମାନେ ଯେଉଁ ଡ୍ୟାନ୍ସ କରୁଥିଲେ ନା, ମୋତେ ଲାଗୁଥିଲା ବେଷ୍ଟ ଯୋଡ଼ି ନମ୍ବର 1 ଆୱାର୍ଡ଼ ହିଁ ୟାଙ୍କ ପାଇଁ ତିଆରି ହେଇଛି। ତ ଯାହା ବି ହେଉ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଆପଣମାନେ ସ୍କୁଲ ଲାଇଫରେ କ'ଣ ସବୁ ମଜାମସ୍ତି କରିଥିଲେ।